ଜୟ ଶ୍ରୀ ଜଗନ୍ନାଥ। ଏଇଟା ଦେଖନ୍ତୁ, ଏଇଟା ସଲରା। କଲରାଟା ଯେଉଁ ଛୋଟ ଛୋଟ, ଏଇଟା ସଲରା। ଏଇଟା ବହୁତ ପୁରା ପିତା ଲାଗେ, ସେଥିପାଇଁ ସମସ୍ତେ ଏଇଟା ରାଜି ହୁଅନ୍ତିନି କରିବା ପାଇଁ କି ବହୁତ ପିତା ପାଇଁ ଖାଇବାକୁ ବି ବସନ୍ତିନି। ଏଇଟା ଆମର ସେଠି ହଉ, ଶାଶୁଘରେ ହୁଏ ତ ବହୁତ ଭଲ ଲାଗିବ। ଏଇଟା ଗୋଟେ ପେଷ୍ଟ ବନେଇଦେଲି, ଯେଉଁ ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା, ହଳଦୀ ଟିକେ ପକାଇଦେଲି। ବାସ୍, ଏଗୁଡ଼ା ପେଷ୍ଟ କରିକି ଏଇଟାକୁ ଛୋଟ ଛୋଟ କାଟିକି, ଆପଣ ସାଇଜ୍ ଅନୁସାରେ କାଟିବେ। ଆକୁ ଭଲସେ ଟିକେ ଭାଜିଦେବେ। ସୋରିଷ ତେଲ ଦେଇକି ଆମେ ଭାଜିଦେଲେ ଏଇଟା ପିତା ଅଂଶଟା ବହୁତ ପୁରା କମିଯାଏ, ବହୁତ ଭଲ ଲାଗିବ। ନିଶ୍ଚିତ ଯଦି କରିଥିବେ, ପୁଣି ଆଉ ଥରେ କରିବେ। ବାସ୍, ଏପଟେ ପୁଣି ସୋରିଷ ତେଲ, ପଞ୍ଚଫୁଟଣ, ପିଆଜ। ପିଆଜକୁ ବେଶୀ ଭାଜିବାନି। ମୁଁ ଟମାଟୋ ନେଇଛି, ଆପଣ ଆଉ ଟିକେ ବି ଟମାଟୋ ନେଇପାରିବେ। ଭଲ ଲାଗିବ ପେଷ୍ଟ ଆଉ ବହୁତ ସହଜରେ ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ବନେଇବେ। ଦେଖନ୍ତୁ, ଏସବୁ ନିକା ଯେଉଁ ଭାଜିକି ରଖିଥିଲି ସବୁ ପରିବାଟାକୁ, ଆକୁ ମିଶାଇ ଦେଇକି ଟିକେ ସନ୍ତୁଳି ଦେବା। ତାପରେ ପାଣି ପକାଇ ଦେଇକି ଢାଙ୍କି ଦେବା। କଞ୍ଚା ଲଙ୍କା ମୁଁ ପକାଇଛି, ଆପଣ ରାଗ ଅନୁସାରେ ପକାଇବେ। ଇଏ ହେବା ଭିତରେ ମୁଁ ବଡ଼ିଟିକୁ ଏଠି ଭାଜି ଦେଇଥିଲି। ବହୁତ ଟେଷ୍ଟ ଲାଗେ ଏଇଟା, ସମସ୍ତେ ଖାଇପାରିବେ। ମୋର ପିଲାମାନେ ବି ଖାଆନ୍ତି, କାରଣ ଏଇଟା ଟିକେ କମ୍ ପିତା ଲାଗେ। ବଡ଼ି ଲାଷ୍ଟରେ କ'ଣ କଲି, ମୁଁ ସୋରିଷ ତେଲ ପକାଇଦେଲି, ଯେଉଁ ବଡ଼ିକୁ ଚୋରି ଦେଇକି ପକାଇଦେଲି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ବହୁତ ଟେଷ୍ଟ ଲାଗିବ ଏଇଟା, ବହୁତ ଭଲ ଲାଗେ। ପିତାଟା ବହୁତ କମି ଯାଇଥାଏ, ସେଥିପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟେଷ୍ଟ ବି ଯେମିତି ଦେଖାଯାଉଛି, ତା ଟେଷ୍ଟ ବି ସେମିତିକା। ଦେଖନ୍ତୁ, ଭଲ ଲାଗିଥିଲେ ପ୍ଲିଜ୍ ମୋତେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।